ଏବଂ ବିଜେ କାହାଳି ବାଜିଲା ଘଣ୍ଟ ଘଣ୍ଟା ବାଜିଲା ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର ହରିବଲ ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ରୂପେ ପରିବେଶ ମଧ୍ୟ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁ କିଭଳି ଭାବରେ ଗଜପତି ମହାରାଜଙ୍କ ହାତରେ ମା ମହାଲକ୍ଷ୍ମୀ ରହିଛନ୍ତି ବିମାନବଡ଼ୁ ସେବକଙ୍କର କାନ୍ଧରେ ପାଲିଙ୍କିରେ ଝୁଲି ଝୁଲିକି ଆସିଥିଲେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଭିତରୁ ଏବଂ ବର୍ତ୍ତମାନ ତ ମହାପ୍ରଭୁ ଶ୍ରୀମନ୍ଦିର ନାହାନ୍ତି କିନ୍ତୁ ମହାପ୍ରଭୁଙ୍କର ଟିକେ ଦର୍ଶନ ହୋଇଗଲା ନିହାତି ଭାବରେ ନିଜ ଧର୍ମପତ୍ନୀ ନିହାତି ଭାବରେ ଟିକେ ସନ୍ତୁଷ୍ଟ ହୋଇଥିବେ ମହାପ୍ରଭୁଙ୍କ ଉପରେ କାରଣ ଗଜପତି ମହାରାଜ ପରା ସାଜିଛନ୍ତି ମାଧ୍ୟମ କୋଟି ଓଡ଼ିଆର ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଗଜପତି ମହାରାଜ ହିଁ ସାଜିଛନ୍ତି ମାଧ୍ୟମ ସେଥିପାଇଁ ତ ମା ମହାଲକ୍ଷ୍ମୀଙ୍କର ଅଭିମାନ ସାମାନ୍ୟ ଖଣ୍ଡନ ହୋଇଥିବ ଏବଂ ସମ୍ପୂର୍ଣ୍ଣ ରୂପେ ଅଭିମାନ ଖଣ୍ଡନ ହେବ ନୀଳାଦ୍ରି ବିଜେ ଦିନ ଦୃଶ୍ୟ ଦେଖୁଛନ୍ତି ପତି ମହାପାତ୍ର ସେବାୟତ ମଧ୍ୟ ଅଛନ୍ତି ପୁରା ସଂସ୍କାର କରିବେ ଏବଂ ସେପଟେ ମଧ୍ୟ ପୁରା ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ ଏବଂ ଇଏ ପୁରା ଅନନ୍ୟ ପରିବେଶ ସମ୍ପୂର୍ଣ୍ଣ ରୂପେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଏହି ଦୃଶ୍ୟ ହିଁ ଦେଖୁଛନ୍ତି କାରଣ କିଭଳି ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ ପୁରା ତମାମ ଦୃଶ୍ୟ ଆମର ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖାଇବାକୁ କାରଣ ଏ ଦୃଶ୍ୟ ଯେତେବେଳେ ନିଆରା ରହୁଛି ଏ ଦୃଶ୍ୟର ସୁଯୋଗ ଲକ୍ଷ୍ମୀନାରାୟଣ ଭେଟର ସେ ସୁଯୋଗ କିଏ ବା ହାତ ଛଡ଼ା କରିବାକୁ ଚାହିଁବ ଏବଂ ସେଥିପାଇଁ ପୂର୍ଣ୍ଣ ରୂପେ ସୁରକ୍ଷା ବଳୟ ମଧ୍ୟରେ ସବୁକିଛି ନୀତିକାନ୍ତି ସମ୍ପନ୍ନ କରାଯାଉଛି ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରଥ ଚାରିପଟେ ବୁଲିବାର ମଧ୍ୟ ପରମ୍ପରା ରହିଛି ମା ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟ ନେବାକୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ଲକ୍ଷ ଲକ୍ଷ ଭକ୍ତମାନେ ଏକାଠି ହୋଇଯାଇଛନ୍ତି ମା ମହାଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିବେ କାରଣ ଇଏ ବର୍ଷକୁ ଗୋଟିଏ ଦିନ ମା ମହାଲକ୍ଷ୍ମୀ ଆସୁଛନ୍ତି ଦାଣ୍ଡକୁ ନିଜ ସ୍ୱାମୀଙ୍କୁ ଦେଖିବାକୁ ଏ ଦୃଶ୍ୟ ମଧ୍ୟ ପୁରା ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅତି ସୁନ୍ଦର ଦୃଶ୍ୟ ପୁରା କଡ଼ା ସୁରକ୍ଷା ବଳୟ ବଳୟ ମଧ୍ୟରେ ବର୍ତ୍ତମାନ ଏହାଠୁ ସୁନ୍ଦର ଦୃଶ୍ୟ ବୋଧହୁଏ କିଛି ରହିପାରେ ଦେଖିପାରୁଛନ୍ତି କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରିବା ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହୋଇଛି ଇଏ ପୁରା ନିଆରା ପରିବେଶ ଆପଣ ଦେଖିପାରୁଛନ୍ତି ଆମ ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ମଧ୍ୟ ପୁରା ନିଆରା ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ପୁରା ନିଆରା ଦୃଶ୍ୟ ଗଜପତି ମହାରାଜ ରଥର ମଧ୍ୟ ଚାରିପଟେ ବୁଲିବାର ଯାହା କାର୍ଯ୍ୟକ୍ରମ ରହିଛି କାରଣ ଆପଣ ଦେଖୁଛନ୍ତି ବିମାନବଡ଼ ସେବକଙ୍କ କାନ୍ଧରେ ରହିଛନ୍ତି ମା ମହାଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀଙ୍କର ଏ ସାନ୍ନିଧ୍ୟ ନେଇକି ଜମିଛି ଭକ୍ତଙ୍କ ଦୃଶ୍ୟ ଟିକେ ଭିଡ଼ିଓଗ୍ରାଫର ସନାତନକୁ ବି ଭକ୍ତଙ୍କ ଟିକେ ଦୃଶ୍ୟ ଦେଖାନ୍ତୁ ଆପଣ ସନାତନ କାରଣ ଇଏ ହେଉଛି ଭକ୍ତଙ୍କ ଯାତ୍ରା ଇଏ ହେଉଛି ଭକ୍ତଙ୍କ ଯାତ୍ରା ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ ଯେ ଆପଣ ଜୁଆର ଦେଖିବେ ଆପଣ ଜୁଆର ଦେଖିବେ କେବଳ ଭକ୍ତ ଭକ୍ତ ଆଉ ଭକ୍ତ ଭକ୍ତଙ୍କ ଗହଣରେ ମହାପ୍ରଭୁ ଯାତ୍ରା କରୁଛନ୍ତି ପତିତ ପାବନ ଯାତ୍ରା ସେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଇଏ ହେଉଛି ପତିତ ପାବନ ଯାତ୍ରା ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ପୁରା ହୁଳହୁଳି ହରିବନରେ ସମ୍ପୂର୍ଣ୍ଣ ରୂପେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି ଶ୍ରୀନହର ସମ୍ମୁଖ ପ୍ରକମ୍ପିତ ହେଉଛି ସେ ଦୃଶ୍ୟ ଆମର ଅଗଣିତ ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି ସେ ନିଆରା ଦୃଶ୍ୟ ଏବଂ ଗଜପତି ମହାରାଜ ନନ୍ଦିଘୋଷ ରଥ ପାଖରେ ହିଁ ଟିକିଏ ଅଟକି ଯାଇଛନ୍ତି ଏବଂ ସେବାୟତମାନଙ୍କ ସହିତ ମଧ୍ୟ କିଛି ଆଲୋଚନା କରୁଛନ୍ତି ଏବଂ ଏହାପରେ ପୁନର୍ବାର ନନ୍ଦିଘୋଷ ରଥ ଗଡ଼ିବ ଏ ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରଥ ଉପରେ ସେବାୟତମାନେ ମଧ୍ୟ ରହିଛନ୍ତି ଏବଂ ନିହାତି ଭାବରେ ଏ ଦୃଶ୍ୟ ନିହାତି ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ଆଡ଼କୁ ଶ୍ରୀକ୍ଷେତ୍ରକୁ ନେଉଛି କାରଣ ମା ମହାଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଇଏ ହେଉଛି ସାକ୍ଷାତର ସମୟ ଯାହାକି ଗଜପତି ମହାରାଜ ମାଧ୍ୟମ ସେ ଆସିଛନ୍ତି ଏ ଦୃଶ୍ୟକୁ କେହି ବି ହାତ ଛଡ଼ା ଏ ଦୃଶ୍ୟକୁ ଦେଖି ଉପକୃତ ହେଉଛନ୍ତି କୃତାର୍ଥ ହେଉଛନ୍ତି ଚର୍ମଚକ୍ଷୁ ପବିତ୍ର ହୋଇଯାଉଛି ଟିକେ ଭକ୍ତଙ୍କର ମଧ୍ୟ ସେ ଦୃଶ୍ୟ ଦେଖିବାକୁ ବି କିଭଳି ଉତ୍ସୁକତା ରହିଛି ଭକ୍ତ ସାଧାରଣଙ୍କ ମନରେ କିତନା ଖୁସି ହେ ମହାପ୍ରଭୁ ମହାଲକ୍ଷ୍ମୀ ବହୁତ ସୁନ୍ଦର ଜଗନ୍ନାଥଙ୍କ ଅଭି ତକ ଦେଖା ନାହିଁ ମହାଲକ୍ଷ୍ମୀ ଉନକା ହାଁ ଗଜପତି ମହାରାଜ ନେ ପକଡ଼ ରଖା ହାଁ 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 ବହୁତ ଅଚ୍ଛା ଲଗ ରହା ବହୁତ ବିଲିଭ ରିଏଲି ବହୁତ ଅନବିଲିଭ ସର ଦେଖନେ କେ ଲିଏ ତ ଇତନି ଦିନ ସେ ଆୟା ହେ ହମ ହର ସାଲ ଆତେ ହେ ଥୋଡ଼ା ଦେଖନେ କେ ଲିଏ ଔର ରସ୍ସୀ କିତ ପକଡ଼ ଜାଏ ତୋ ହୋଏ ଜାଏଗା ଆପକେ ପାସ ମହାପ୍ରଭୁ ବିରାଜମାନ ହେ जय जगन्नाथ जय जगन्नाथ सौभाग्य है सर जय जगन्नाथ प्रभु जय जगन्नाथ सब कुछ उनके नाम से ही करते हैं हम कोई कोई प्रतिक्रिया महाप्रभु को ना रहु दिन आरंभ होता है दिनचर्या आरंभ होता है महाप्रभु श्री जगन्नाथ का नाम रु ये दृश्य आपण पूरा देखु परछंती केवली भापरे केवली भापरे संपन्न करा जाउची लक्ष्मी नारायण भेट तार दृश्य मध्य ଆମର ଅଗଣିତ ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି ମୁଁ ଟିକିଏ ସେ ଦୃଶ୍ୟ ଇତିଶ୍ରୀ ଦେଖାଇବାକୁ ଚାହିଁବି ଛାତ ଉପର ଦୃଶ୍ୟ କୌଣସି ଭକ୍ତ ଶ୍ରଦ୍ଧାଳୁ ଯିଏ ଯେଉଁଠି ବି ଥାଉ ମହାଲକ୍ଷ୍ମୀଙ୍କୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷାକୁ କେହି ମଧ୍ୟ ହାତ ଛଡ଼ା କରୁନାହାନ୍ତି
निश्चिंत भाव आलोक आशुतोष आम देखिपे पुरी सीधा सड़क चित्र लक्ष लक्ष भक्त गहन हुलहुली एवं घंट शंखरे प्रकंपित होरा बड़दाण लक्ष्मी नारायण को भेट सरी महाराज गजपति निजे मध्यस्थी साजी दुईजण असंतोष रोष को कम करने चेष्टा कर किसी परिमाण हुए तो महालक्ष्मी मानि जाती किंतु आउ किसी बाकी भी अच्छी लीलाखेला जहाँ को आगामी समय आम देखा एवं पुरीर चित्र आमको बेस भावविहल कर प्रत्येक दर्शक जो मैंने जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।